ନମସ୍କାର, ସତ୍ୟ ନ୍ୟୁଜ୍କୁ ସ୍ୱାଗତ। ମହାସମାରୋହରେ ପାଳିତ ପବିତ୍ର ମହାଶିବରାତ୍ରି ଓ ନବଯଜ୍ଞ। ଏବେ ନ୍ୟୁଜ୍ ବିସ୍ତାରରେ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳରେ ଥିବା ପାହାଡ଼ ଶିବ ମନ୍ଦିରରେ ଆଜି ମହା ସମାରୋହରେ ପାଳିତ ହେଉଛି ପବିତ୍ର ଶିବରାତ୍ରି ପର୍ବ। ସ୍ଥାନୀୟ ପୌରାଞ୍ଚଳ ଏବଂ ଆଖପାଖ ଅଞ୍ଚଳରେ ବହୁ ଶ୍ରଦ୍ଧାଳୁ ଭକ୍ତ ମନ୍ଦିରକୁ ଆସି ପୂଜା ଅର୍ଚ୍ଚନା କରିବା ସହ ନିଜର ମାନସିକ ରଖୁଛନ୍ତି। ମନ୍ଦିର ବାହାରେ ବ୍ରତଧାରୀ ଭକ୍ତଗଣଙ୍କର ଲମ୍ବା ଧାଡ଼ି ପରିଲକ୍ଷିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ଉକ୍ତ ପରିବାରବର୍ଗଙ୍କ ସହ ଆସି ଏହି ପୁରୁଣା ଶିବ ମନ୍ଦିରରେ ପୂଜା କରିବା ସକାଶେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଉକ୍ତ ଗଣ ପୂଜା ଅର୍ଚ୍ଚନା କରିବା ସହ ଶିବ ମନ୍ଦିରରେ ଶିବରାତ୍ରି ଉପଲକ୍ଷେ ଜଳାଭିଷେକ ମଧ୍ୟ କରୁଥିବାର ଦେଖାଦେଇଥିଲା। ତା ସହିତ କୁଆଁରମୁଣ୍ଡା ବ୍ଲକ ନିକଟରେ ଥିବା ଚନ୍ଦ୍ରଚୂଡ଼ ଶିବ ମନ୍ଦିରରେ ପବିତ୍ର ଶିବରାତ୍ରି ଉପଲକ୍ଷେ ଅଷ୍ଟପ୍ରହରୀ ନାମକ ସଂକୀର୍ତ୍ତନ ସାଙ୍ଗକୁ ଭକ୍ତମାନଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଜି ସନ୍ଧ୍ୟାରେ ବ୍ରତଧାରୀ ଭକ୍ତଗଣ ଉପସ୍ଥିତ ରହି ଜାଗର ଯାତ୍ରାରେ ଭାଗ ନେବେ। ପଶ୍ଚିମ ଓଡ଼ିଶା ସମ୍ପାଦକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍। ନମସ୍କାର।